ଦଣ୍ଡପାଣି ବିଷୋଇଙ୍କ ଝିଆରୀ ନିତୁ ବିଷୋଇ ଯାହା ବି କହିଲେ ମୋ ମାସା ମତେ ପ୍ୟାର ସେ ଡାକୁଥିଲେ ଆଳୁ ଚପ ହେଲେ ତମ ପରିଚୟ କଣ ମୋ ବୟଫ୍ରେଣ୍ଡଙ୍କ ଘରର ଚାକର ମନ୍ଦିରରେ ପୂଜା ପାଏ ପଥର ଘରକୁ ସୁରକ୍ଷା ଦିଏ କୁକୁର ଆଉ ସବୁଙ୍କର ଯୋଗୁ ସେ ଆଉ ଗର୍ବରେ କହିବି ଚାକର ନଥିଲେ ଗୋଟେ ଘରର କାମ ହେଇପାରିବ କି ଆଉ ମୁଁ ସେ ଚାକର ନୁହେଁ ଖଣ୍ଡିଏ ହାପ୍ୟାଣ୍ଟ ଗୋଟେ ଘଜି ପେମିଆଲ ଆଉ ଗୋଟେ ସେଟା ପକେଇଲେ ସେ ଚାକର ଚାକର ନୁହଁ ତମକୁ ଲାଇନ ମାରିଥିଲି ମାନେ ପ୍ରତ୍ୟେକ ସ୍ୱପ୍ନରେ ଯିଏ ଆସିଥିଲ ତମେ ତମେ ସେଇ ନାରୀ ନା ତରୁଣୀ ତମେ ଆଜି ମତେ ଏତେ ଏତେ ଲୋକ ଅଛନ୍ତି ତାଙ୍କ ଆଗରେ ମୁଁ ଓକାତ କରୁଛି ମୁଁ ମାନୁଛି ତମେ ମତେ ପ୍ରେମ କରୁଥିଲ ହେଲେ ସେଇଟା ବାସ୍ତବିକ ନୁହେଁ ସ୍ୱପ୍ନରେ ସ୍ୱପ୍ନରେ ମୋ ପ୍ରେମର ରଙ୍ଗ ମାନେ ଏତେ ଅଧିକ ଯେ ସାତ ଇନ୍ଦ୍ରଧନୁ ସାତ ରଙ୍ଗ ଫିକା ପଡିବ ମୋ ପ୍ରେମର ରଙ୍ଗ ଆଗରେ ସତରେ ହଁ ମୁଁ ଜାଣିଛି ତମେ ସମସ୍ତଙ୍କ ବୋଝକୁ ହାଲକା କର ଆଜ୍ଞା ଇଏ ଏମିତି ଗୋଟେ ଜାଗର ଫୁଲ ଗଡ଼ବଡ଼ ସରିଗଲା ପୁଣି ଗଡ଼ବଡ଼ ଚାଲିଛି ଲାଷ୍ଟକୁ ସେ ଆମର ଏଇ ମାଟିକୁ ବି ପରେ ଆସିଲେ ବୋଝ ହାଲକା କରିବା ପାଇଁ ମାନେ ଯଦି ଆପଣ ଟିକେ ସୁଯୋଗ ଦେବେ ନା ଇଏ ଆପଣମାନଙ୍କର ବୋଝ ବି ହାଲକା କରିଦେବେ ମାନେ ଏଇ ଟାଇପ୍ର ଜାଗର ଆଉ ହଳିଆ ତ ମଜୁରିଆ ଭାବିବ ନା କଣ ବେଶୀ ତମ ନାହିଁ ଶୁଣ ଚାକର କଣ ଲବର ବେଶୀ ଲବର ହିସାବରେ କୁହ ବେଶୀ କଥା କହୁନି କଣ କହିବାର ଅଛି କୁହ ମାନେ ଏ ବାପ ଆରମ୍ଭ କହିଦେଲା ମାନେ ଗପ ଉଠେଇବି ମାନେ ଗପ ଦେବି ମୁଁ ଗପ ପ୍ଲେଟ ଆମ ସହିତ ଅଛନ୍ତି ଯିଏ କି ଆମ ମୁହଁରେ ଯେ ଭାଷା ଦେଉଛି ଯୋଉ ଡିରେକ୍ଟର ଯୋଉ ଗଡ଼ବଡ଼ ଦେଖୁଥିବେ ଆପଣମାନେ ଏନ୍ଜୟ କରୁଥିବେ କିନ୍ତୁ ତା ପଛରେ ଯିଏ ଅଛନ୍ତି ଆମ ଡିରେକ୍ଟର ଯିଏ ଆକ୍ସନ କହିଲେ ଡାଇଲଗ ଆରମ୍ଭ ହୁଏ କଟିଡ କହିଲେ ଚନ୍ଦ୍ରଭାଇ ପ୍ଲିଜ୍ ଆସ ଷ୍ଟେଜ୍ ଉପରେ ଜୋରଦାର ତାଳି ଦେଇ ଚନ୍ଦ୍ରଭାଇଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଷ୍ଟେଜ୍ କୁ ଆସିବେ।